ଜଙ୍ଗଲ ଛାଡ଼ି ଏବେ ହାତୀ ସହରମୁହାଁ ହୋଇଛି। ପୁରୀ ସଦର ବ୍ଲକ ଅନ୍ତର୍ଗତ ଚନ୍ଦନପୁର ନିକଟ ପ୍ରତାପ ପୁରୁଷୋତ୍ତମପୁର ହୋତାସାହି ଓ ଗାଁ ଦାଣ୍ଡରେ ଦନ୍ତାହାତୀ ବୁଲୁଥିବା ଗ୍ରାମବାସୀମାନେ ସକାଳୁ ଦେଖିଥିଲେ। ଏହା ପ୍ରଚାର ହେବା ପରେ ଲୋକମାନେ ତାଟି କବାଟ ପକାଇବା ସହ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଖବର ପାଇବା ପରେ ଚନ୍ଦନପୁର ଥାନା ପୋଲିସ ଓ ବନ ବିଭାଗର ଏକ ସ୍ୱତନ୍ତ୍ର ଦଳ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରୁଛନ୍ତି। ହାତୀଟି ଗତକାଲି ରାତିରେ ଡେଲାଙ୍ଗ ଅଞ୍ଚଳରୁ ଚାଲି ଆସିଥିବା ଅନୁମାନ କରାଯାଉଛି। ହାତୀକୁ ଦିନରେ ବ୍ୟତିବ୍ୟସ୍ତ ନ କରିବା ପାଇଁ ବନ ବିଭାଗ ପକ୍ଷରୁ କୁହାଯାଇଛି। ମଝିରେ ମଝିରେ ହାତୀ ଗଛ ଡାଳ ଭାଙ୍ଗୁଥିବା ଓ ମଡ଼ମଡ଼ ଶବ୍ଦ କରୁଥିବା ଗ୍ରାମବାସୀ କହୁଛନ୍ତି। ହାତୀଟିକୁ ଜଙ୍ଗଲ ଆଡ଼କୁ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି। ହାତୀଟି ରାତିରେ ଗତିଶୀଳ ହେଉଥିବା ବେଳେ ସେ ପୁଣି ଡେଲାଙ୍ଗ ଆଡ଼କୁ ଫେରିବ କି ପୁରୀ ସହରମୁଖା ହେବ ତାକୁ ନେଇ ଲୋକଙ୍କ ମଧ୍ୟରେ ଶଙ୍କା ଜାତ ହୋଇଛି। ଗ୍ରାମବାସୀମାନେ ଭୟଭୀତ ନ ହେବା ପାଇଁ ବନ ବିଭାଗ ପରାମର୍ଶ ଦେଇଛି।